ହେ ସାଗର ଗୋଟେ ଦେଖିବା ପାଇଁ ଏ କେରାଣ୍ଡି ମୌରାଣୀ ଏଇଥିରେ ହାତ ମାରିବେ। ରୋହି ଭାକୁର ଗଲେ କୁଆଡ଼େ, ନରେନ୍ଦ୍ର ମୋଦି ଗଲା କୁଆଡ଼େ, ଦିଲ୍ଲୀ ଯାଇକି ଆମେରିକାରେ ବୁଲୁଛି, ସେ ଇସ୍ତଫା ଦେବା କଥା। ଆଜି ପର୍ଯ୍ୟନ୍ତ ତମେ ସିଗ୍ନାଲ ସିଷ୍ଟମ ଚେଞ୍ଜ କରିପାରିଲନି, ହଜାର ଭଳିଆ ଲୋକ ମରିଗଲେ, 2000-3000 ଲୋକ ଇଞ୍ଜୋର୍ଡ ହେଇଛନ୍ତି। ମଣିପୁର ତ 2 ମାସ ହେଲା ଜଳୁଛି, ସେ କ'ଣ ନରେନ୍ଦ୍ର ମୋଦି ଖାଇ ପିଇ ଶୋଉନି? ସେ ସା ଯାଇଥିଲା କ'ଣ, ତା ନୋଟିଏ ପକାଇଲା ମଣିପୁରର। ତେଣୁ ମଣିପୁରର ଜନସାଧାରଣ ଯଦି ଚାହିଁବେ ଏ ଦଙ୍ଗା ବନ୍ଦ ହବ। ନା ସେମିତି କିଛି ନାହିଁ, ସାରା ଭାରତ ବର୍ଷରେ ତୁମେ ରେଳ ଚାକିରି ଭାରତ ଜାଗା ତୁମେ କରିପାରିବ। ଆମ ଲୋକ ବି ବାହାର ରାଜ୍ୟରେ ଅଛନ୍ତି, ତାଙ୍କ ଲୋକ ଅଛନ୍ତି, ସର୍ବଭାରତୀୟ ଚାକିରି ଯେଉଁଟା, ଭାରତର ଲୋକ ଏପଟେ ରହିପାରିବେ, କାଶ୍ମୀରରେ ଯାଇପାରିବେ, କନ୍ୟାକୁମାରୀ, କିଛି ଅସୁବିଧା ନାହିଁ। ସେଗୁଡ଼ା ବେକାରିଆ କଥା, ସିଗ୍ନାଲ ନଥିଲା ଆମର, ଡାଉନ ସିଗ୍ନାଲ, ଆକ୍ସିଡେଣ୍ଟ ହେଲା ମାଲଗାଡ଼ି ସହିତ ଲୋକ ମରିଛନ୍ତି। ସେ ମୁସଲିମ ଫୁସଲିମ ଗୋଟା ଫିଲିଂ କରିକି ଏଗୁଡ଼ାକ ଗୋଟେ ଆମ ଧର୍ମ ପ୍ରତି ଅପମାନ ହେଉଛି। ମୁସଲିମ ଲୋକ ବି ଭଦ୍ରକ ବାଲେଶ୍ୱର ଲୋକ ବହୁତ ସାହାଯ୍ୟ କରିଛନ୍ତି, ଏଗୁଡ଼ା ବେକାରିଆ କଥା, ମୁସଲମାନଙ୍କୁ ଏଥିରେ ନିନ୍ଦା କରିବା ଉଚିତ ନୁହଁ। ଯିଏ କରୁଛନ୍ତି ଏଗୁଡ଼ାକ ଓଡ଼ିଶା ରହିକି ଓଡ଼ି ବାହାର ରହିକି ଭାରତ ବର୍ଷକୁ ଓଡ଼ିଶାକୁ ଧୋକା ଦେଉଛନ୍ତି ଧର୍ମ ନାଁରେ।